ଖାଲି ଆସି ପହଞ୍ଚି ଯାଇଛି ଚାରମିନାର ପାଖରେ। ଚାରମିନାର ଆପଣ ସେଇ ମେଟ୍ରୋ ପଳାଇ ଆସିବେ, ଟିକେଟ୍ଟା ଭିତରେ ମିଳୁଛି। ସେଇଠି ଦେଖ ଲାଇନ ଲାଇନ ଲଗାଇଛି, ମଝି ମଝି ଯେଉଁ ସ୍ଥାନରେ ସେଇଠି ଟିକେଟ୍ ମିଳୁଛି। ମନେ ଆମେ ସେଇଠି ଟିକେଟ୍ ଟିକେଟ୍ ନେଇପାରି ବର୍ତ୍ତମାନ ଲାଇନ୍ରେ ଅଛି। ଟିକେଟ୍ 25 ଟଙ୍କା ଦେଖୁଛି ଆପଣ, ଟିକେଟ୍ଟା ଟିକେଟ୍ ମିଳିଯାଇଛି। ଏଠାରେ ଆସି ପହଞ୍ଚିବେ ଚାରମିନାର ଉପରେ। ଏଇଟା ଦେଖ ତା ଭିଉଟା, ଟର୍ମିନାଲକୁ 1951ରେ ବନାଯାଇଥିଲା। ଟର୍ମିନାଲ ତଳେ ବୁଲିବା ପାଇଁ କୌଣସି ଟିକେଟ୍ ପ୍ରାଇସ୍ ନାହିଁ। ମାନେ ଉତ୍ତମ ବଜାର ଆପଣମାନଙ୍କୁ ବହୁତ ଶସ୍ତା ଶସ୍ତା ଜିନିଷ ବି ମିଳିଯାଉଛି। ଟର୍ମିନାଲର ଯେଉଁ ପଛପଟଟା ଏଇଟା ଲାଲ ବଜାର କୁହନ୍ତି। ଆଉ ଲାଷ୍ଟ ସାଇଡ଼୍ ଗୋଟେ ଦେଖନ୍ତୁ ଶିବ ଟେମ୍ପୁଲ ଅଛି। ଶିବ ଟେମ୍ପୁଲ କେମିତି ଅଛନ୍ତି ଆପଣମାନେ ପୂର୍ବ ଓଡ଼ିଆରେ ଆପଣ ଦେଖିଥିବେ କି ମୁଁ ଏନ୍ଟିଆର୍ ଗାର୍ଡ଼େନରେ ଯାଇଥିଲି, ସେଥିରେ ଦେଖାଉଥିଲି। ତା'ପରେ ନେକ୍ସଟ ଆଉ ଆପଣମାନଙ୍କୁ ହୁସେନ ସାଗରରେ ବୋଟିଂ ଦେଖାଉଥିଲି। ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ ଚାରମିନାର ଯାଉଛି, ଗାନ୍ଧୀ ଭବନରେ ଅଛି। ଆପଣମାନେ ନିୟରେଷ୍ଟ ଷ୍ଟେସନ ଯଦି ଚାରମିନାର ଆସୁଛନ୍ତି ତାହେଲେ ଆପଣ ଗାନ୍ଧୀ ଭବନରେ ରୁହନ୍ତୁ, ନହେଲେ ଉସମାନିଆ ମେଡ଼ିକାଲ କଲେଜ ଯେଉଁଟା ଅଛି ସେଇଠି ଆପଣ ସେଇ ମେଟ୍ରୋ ଷ୍ଟେସନରେ ଓହ୍ଲାଇ ପାରିବେ। ଆଉ ସେଇଟା ଆପଣ ପାଇଁ ସୁବିଧା ହେବ। ନହେଲେ ବସ୍, ଆପଣମାନେ ଯେଉଁ ରୁଟ୍ରେ ବି ଆସୁଛନ୍ତି ବସ୍ ଡାଇରେକ୍ଟ ଆସୁଛି। ବସ୍ରେ ବି ଆପଣ ଆସିପାରିବେ ବହୁତ ସୁବିଧାରେ, ଆପଣ ବହୁତ କମ୍ ପଇସାରେ ବି। ତ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ଚାରମିନାର ପାଖରେ। ଚାରମିନାର ଆପଣ ସେଇ ମେଟ୍ରୋ ଷ୍ଟେସନ ପାଖରେ ଓହ୍ଲାଇଲା ପରେ ଆପଣ ପଳାଇ ଆସିବେ, ଡାଇରେକ୍ଟ ଗୋଟେ ବସ୍ କିମ୍ବା ସେଇଠି ଅଟୋ ମିଳିଯାଉଛି ଡାଇରେକ୍ଟ ଚାରମିନାର ପାଇଁ। ବସ୍ 20 ଟଙ୍କା ନେଉଛନ୍ତି, ଅଟୋ ଆପଣ 30 ଟଙ୍କା ନେଉଛନ୍ତି, କିନ୍ତୁ ଅଟୋରେ ପଳାଇ ଆସିବେ କାହିଁକିନା ବସ୍ରେ ଆସିଲେ ବହୁତ ଟ୍ରାଫିକ୍ ରହୁଛି, ଭିଡ଼ ଆଉ ସେମାନେ ଆସିପାରିବେନି। ଏଇ ପଛରେ ଅଛି ଚାରମିନାର, ଦେଖାଉଛି ଚାରମିନାର କେତେ ଲୋକ କ୍ରାଉଡ଼ ପ୍ରବଳ ଅଛନ୍ତି। କ୍ରାଉଡ଼ ଯାଉଛି ବର୍ତ୍ତମାନ, ସେ ଭିତରକୁ ଦେଖିବା ଟିକେଟ୍ ଅଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 4:30 ହେଲାଣି, 5:30 ବନ୍ଦ ହେଇଯିବ। ସେ ଟିକେଟ୍ ଦେଉଛନ୍ତି ନାହିଁ ଦେଖୁଛି। ତାପରେ ଆପଣମାନଙ୍କୁ ପୁରା ଦେଖାଉଛି କ'ଣ ଫୁଡ଼ିଂ ଆଉ ଲୋକାଲ ମାର୍କେଟରେ କ'ଣ କ'ଣ ମିଳୁଛି, କ'ଣ କ'ଣ ସୁବିଧାରେ ଆପଣମାନେ କିଣିପାରିବେ। ପଳାଇ ଆସେ, ଟିକେଟ୍ଟା ଭିତରେ ମିଳୁଛି। ଏଠି ଦେଖ ଲାଇନ ଲାଇନ ଲଗାଇଛି, ଏଇ ମଝି ମଝି ଯେଉଁ ସ୍ଥାନରେ ସେଇଠି ଟିକେଟ୍ ମିଳୁଛି। ଆପଣ ଜଣେ ସେଇ ଟିକେଟ୍ ଟିକେଟ୍ ନେଇପାରିବେ। ବର୍ତ୍ତମାନ ଲାଇନ୍ରେ ଅଛି, ଟିକେଟ୍ 25 ଟଙ୍କା ଦେଖାଉଛି ଆପଣ, ଟିକେଟ୍ଟା ଟିକେଟ୍ ମିଳିଯାଇଛି। କଳିରେ ଯିବ ଭିତରକୁ, ଏଇଟା ଦେଖ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଚାରମିନାର ଟିକେଟ୍ ଭ୍ୟାଲିଡ଼ ଆଜି ପାଇଁ କେବଳ। ଏଣ୍ଟ୍ରି ବି 20, ମ୍ୟୁଜିୟମ 0, ଏସି 5 ରୁପେ, ଟୋଟାଲ 25 ଟଙ୍କା। ବାର୍ କୋଡ଼୍ ଦେଇଛନ୍ତି, ସ୍କାନ୍ କରିଦେବେ, କାନାଡ଼ା ବ୍ୟାଙ୍କ ସ୍ପନ୍ସର। ଆଉ ଫାଇନାଲି ଆସି ପହଞ୍ଚିବେ ଚାରମିନାର ଉପରେ, ଏଇଟା ଦେଖ ତା ଭିଉଟା। ଭିତର ଉପରୁ ଦେଖା ହେଉଛି ବଢ଼ିଆ, ଜବରଦସ୍ତ ଅଛି। କ୍ରାଉଡ଼ ଦେଖ, କ୍ରାଉଡ଼ ଦେଖ, ଚାରମିନାର ମିନି ବଜାରରେ ଯୋଉ କ୍ରାଉଡ଼, ବାହ ବାପରେ ବାପ, ବହୁତ ଲୋକ ଜାମ୍ ଅଛି ଛନ୍ତି। ସେପଟେ ପଛପଟେ ବି ଆପଣ ଦେଖ, ଯେଉଁପଟେ ମୁଁ ଆସିଥିଲି ଯେଉଁଟା ପଛପଟ ଥିଲା ସେଇଟା ମୁଁ ଦେଖାଉଥିଲି। ୱାଓ, ମୁଁ ଉପରେ ଅଛି ତ ଆପଣ ଦେଖ ଅପଡ଼େଟ୍ ଦେଉଛି ଆଉ।
ଅଟୋ ଏଇଟା ପଛ ପଟଟା ଏଇଟା ଆଗ ପଟେ ଦେଖୁଥିଲି ଏଇପଟେ ମୁଁ ଆସିଥିଲି ସେଇପଟେ ସେଇପଟରେ ମୁଁ ଆସିଥିଲି ଅଟୋ ଚଢ଼ି ଏଇପଟେ ଆସିଥିଲି ଏଇପଟେ ଆସିଲି ଏଣ୍ଟ୍ରି କଲି ଆଉ ଭାଇ ଭିଡ଼ିଓ ଭିଡ଼ିଓ ତ ବନେଇ ହେଉନି ପ୍ରବଳ ଲୋକ ଦେଖିବା କ'ଣ ବନଉଛି ଭିଡ଼ିଓ ଆଉ ଇନ୍ ଦ ଷ୍ଟୋରି ଅଫ୍ ଚାର୍ମିନାର ଚାର୍ମିନାରକୁ 1951 ବନାଯାଇଥିଲା କୁତ୍କୁଲିଓ ତା ନାମକ ଜଣେ ରାଜା ତାଙ୍କ ସ୍ତ୍ରୀ ଭାଗବତୀଙ୍କ ପାଇଁ ଏଠାରେ ଚାରି ପିଲର ଅଛି ଗୋଟେ ମୁଁ ବର୍ତ୍ତମାନ ଭିତରେ ଅଛି ଗୋଟେ ଆପଣ ଦେଖନ୍ତୁ ଏଇଟା ଭିତରଟା ଭିତରେ ଆପଣ ଭିତରେ ଆପଣ ଯେଉଁ ଏଣ୍ଟ୍ରି ପାଇଁ ଫିସ୍ 25 ଟଙ୍କା ଫରେନର୍ ପାଇଁ ଦେଖାଉଛି ମୁଁ ତଳକୁ ଯାଇକି ଦେଖାଉଛି କିନ୍ତୁ ଆକ୍ଚୁଆଲି ତାର କାରଣ ହେଉଛି ବନେଇବାର କାରଣ ହେଉଛି ତାଙ୍କ ସ୍ତ୍ରୀଙ୍କ ଯେମିତି ତାଜମହଲ ପାଇଁ ଶାହାଜାନ ବନେଇଥିଲେ ଏମିତି କୁଲି ଅତେ ଶାହା ଭାଗବତୀ ତାଙ୍କ ସ୍ତ୍ରୀଙ୍କ ପାଇଁ ଏଇ ଚାର୍ମିନାରଟି ହିଁ ବନେଇଥିଲେ ଏବଂ ଆଉ ପଛପଟେ ଅପଡ଼େଟ୍ ଦେଉଛି ଫ୍ରଣ୍ଟ ସାଇଡ଼୍ରେ ଏଇଠି ଆପଣ ଏଇଠି ଗୋଟେ ମସଜିଦ୍ ଅଛି ବହୁତ ବଡ଼ ମସଜିଦ୍ ମେକା ମସଜିଦ୍ କୁହନ୍ତି ହାଇଦ୍ରାବାଦର ମେକା ମସଜିଦ୍ ଏପଟେ ଲୋକ ଦେଖନ୍ତୁ ଟର୍ମିନାର ତଳେ ବୁଲିବା ପାଇଁ କୌଣସି ଟିକେଟ୍ ପ୍ରାଇସ୍ ନାହିଁ ଯଦି ଆପଣ ମାନେ ଉପରକୁ ଯାଉଛନ୍ତି ଯେଉଁଟା ମୁଁ ଯାଇଥିଲି ସେଇଠି ଯିବା ପାଇଁ ଆପଣ ସେଇଟା ଟିକେଟ୍ ପ୍ରାଇସ୍ ଲାଗୁଛି ତଳେ ଆପଣମାନେ ଆସି ଆରାମସେ ବୁଲିପାରିବେ ତଳେ ମହଲଟା ବି ମୁଁ ଦେଖେଇ ଦେଇଥିଲି ଆପଣଙ୍କୁ ବଜାର ଆପଣମାନଙ୍କୁ ବହୁତ ଶସ୍ତା ଶସ୍ତା ଜିନିଷ ବି ମିଳିଯାଉଛି ଦେଖ ଚୁଡ଼ି ଏଠି ପ୍ରକାର ନାନା ପ୍ରକାର ଜିନିଷ ଲୁକ୍ଟା ମୁଁ ଦେଖିନଥିଲି ବର୍ତ୍ତମାନ ଦେଖିଲି ପୁରା ଲୁକ୍ଟା ଚାର୍ମିନାର ଚାର୍ମିନାର ସେ ଯେଉଁ ଘଣ୍ଟାଟା ଦେଖାହେଉନି ସେ ଘଣ୍ଟାଟା ଚାରିପଟରେ ସେମ୍ ଘଣ୍ଟା ଅଛି ଆଉ ସେମ୍ ଆଉ ଏଇଟା କୌଣସି ମେକାନିଜମ୍ ୟୁଜ୍ ବି ହେଇନି ଏହା କେବଳ ଚାବି ଦ୍ୱାରା ଚାଲିଥାଏ ସେଇଟା କୁହନ୍ତି ଲୋକାଲ ଲୋକମାନେ ଆଉ ଆମେ ମୁଁ କହୁଥିଲି ଉପରେ କହୁଥିଲି ଯେଉଁ ତା ଷ୍ଟୋରିଟା ରାଜା ବନେଇଥିଲେ ତାଙ୍କ ସ୍ତ୍ରୀଙ୍କ ପାଇଁ ଆଉ ସେଇଠି ଯେଉଁ ମସଜିଦ୍ଟା ବି ଦେଖାଉଥିଲି ସେଇଠି ଯେଉଁ ମସଜିଦ୍ଟା ଅଛି ସେ ମସଜିଦ୍ ବି ପଛପଟରେ ଦେଖୁଛି ସେ ମସଜିଦ୍ଟା ସେ ମସଜିଦ୍ରେ ବି ସେଇ ସେମ୍ ରାଜା ବନେଇଥିଲେ ଏଇଠି ସେଇରେ 1951 ସମୟ ନା ସରି 1591 ସମୟରେ ଆଉ ଚାର୍ମିନାର ସବୁ ଅପଡ଼େଟ୍ ଦେଇଦେଲି ତାପରେ ସେ ଉପରକୁ ଯିବା ପାଇଁ ଆପଣ ତ 25 ଟଙ୍କା ଦେବେ ତଳେ କିନ୍ତୁ ଆପଣ ଆରାମସେ ସେଠି ବସିପାରିବେ ଆପଣ ଫ୍ୟାମିଲିମାନଙ୍କ ସହିତ କିନ୍ତୁ ଉପରେ କିଛି ବି ନାହିଁ ଯଦି ଆପଣ ଭ୍ୟୁର ନଜାରା ନେବାକୁ ଚାହୁଁଛନ୍ତି ତାହେଲେ ଉପରକୁ ଯାଆନ୍ତୁ ନହେଲେ କିଛି ଦରକାର ନାହିଁ ଆପଣ ବ୍ୟାଚଲର୍ ଆପଣ ଯଦି ଅଛନ୍ତି ଆପଣ ଯାଆନ୍ତୁ ନାହିଁ ବହୁତ ବଢ଼ିଆ ଚାର୍ମିନାରରେ ଚାର୍ମିନାରର ଯେଉଁ ପଛପଟଟା ଏଇଟା ଲାଲ ବଜାର କୁହନ୍ତି ଆଉ ଲାଲ ବଜାରରେ ବହୁତ ନାନା ପ୍ରକାର ଜିନିଷ ମିଳିଥାଏ ଆପଣ ଦେଖୁଥିବେ କେତେ ବଡ଼ ବଜାର ଲାଗିଛି ହଁ ବହୁତ ଶସ୍ତାରେ ମିଳିଥାଏ ତେଲେଙ୍ଗାନା ଷ୍ଟେଟ୍ର ଏଇଟା ଗୋଟେ ମୋଷ୍ଟ ହେରିଟେଜ୍ ସାଇଟ୍ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆସୁଛି ସବୁଠୁ ଫେମସ୍ ଜାଗା ହାଇଦ୍ରାବାଦ କିମ୍ବା ତେଲେଙ୍ଗାନାରେ ଏଇଟା ହିଁ ଏଇଟା ତାପରେ ଆପଣ ଭଦ୍ରାଚଲମ ରାମଜୀ ଫିଲ୍ମ ସିଟି ବି ବହୁତ ଗୋଟେ ଜାଗା ଅଛି ଆପଣ ହାଇଦ୍ରାବାଦ ଟୁରିଜିମ୍ ସେକ୍ଟର ମଧ୍ୟରେ ଆସୁଛି ଆଉ ଆପଣମାନେ ଆସନ୍ତୁ ଇଣ୍ଡିଆ ଆଉ ଏଇମିତି ଇମାରତ ଆପଣମାନେ ଇଣ୍ଡିଆର ମୁମ୍ବାଇରେ ଆପଣମାନେ ଯେଉଁ ମୁମ୍ବାଇ ଗେଟ୍ ଆଉ ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଏମିତି ସେମ୍ ଇମାରତ କିନ୍ତୁ ସେଠି ଇଣ୍ଡିଆ ଗେଟ୍ କିମ୍ବା ମୁମ୍ବାଇ ଗେଟ୍ ଭିତରକୁ ମୁମ୍ବାଇ ଗେଟ୍ କିନ୍ତୁ ମୁଁ ଜାଣିନି କିନ୍ତୁ ମୁଁ ଇଣ୍ଡିଆ ଗେଟ୍ ଯାଇଥିଲି ସେଠି ଆଲାଉ କରୁନାହାନ୍ତି ଭିତରକୁ କିନ୍ତୁ ଏଠି ଆଲାଉ କରୁଛନ୍ତି ଭିତରକୁ ଯିବା ପାଇଁ ମୋ ପାଖରେ ଟାଇମ୍ ନାହିଁ ନହେଲେ ଆପଣ କ'ଣ ଫୁଡ଼ିଙ୍ଗ ବ୍ଲଗ୍ ବି ଦେଖିଦେଇଥାନ୍ତି ସେ ପଛପଟେ ମୁଁ ପିଉଥିଲି ସେଠି ଜୁସ୍ 10 ଟଙ୍କାରେ ମିଳୁଛି 10 ଟଙ୍କା 20 ଟଙ୍କା କିନ୍ତୁ ପାଣି ମିଶେଇକି ଦେଉଛନ୍ତି କ'ଣ ଆଖୁ ରସ ସେଇଟା ମୁଁ ଜାଣିନି କିନ୍ତୁ ବାହାରେ ଯେଉଁଟା ପିଓର ଯେଉଁଟା ମିଳେ ସେଇଟା 30 ଟଙ୍କା ମିଳେ ସେମାନେ କିନ୍ତୁ ଚାର୍ମିନାର ଗୋଟେ ସେ ଶସ୍ତା ମାର୍କେଟ କିନ୍ତୁ ଆମର ବହୁତ ଭେଜାଲ ଦେଖିବାକୁ ମିଳିଥାଏ ଆଉ ବହୁତ ନାନା ପ୍ରକାର ଜିନିଷ ବି ମିଳୁଛି ଆପଣମାନେ ଫ୍ୟାମିଲି ନେଇକି ଆସୁଛନ୍ତି ତାମାନେ କିଣନ୍ତୁ ଘରକୁ କିଣନ୍ତୁ ଭଲ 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 ପ୍ରଡ଼କ୍ଟ ଆଉ ମୋ ପାଖରେ ଟାଇମ୍ ନାହିଁ ବର୍ତ୍ତମାନ ମୁଁ ଡ୍ୟୁଟି ଟାଇମ୍ ହେଇଯିବ ଆପଣ ଡୋନେସନ୍
नाना प्रकार जिनस मिलू घंटा पचास टाँगे पचास शहे टाँग टोपी पचास टाँग काच वड़ा दस टाँगिया पचास टाँगिया सब प्रकार जिनस लेडीज मानी तो पूरा भरपूर जिनस पूरा से लुटी ना पूरा ये जो घंटाटा कथा कहते से घंटाटा से चारिपटर अच्छी चारिपट गोटे गोटे घंटा अच्छे गोटे देखते शिव टेम्पल अच्छे शिव टेम्पल सियाड अच्छे आप दर्शन करूँ सेपट तो मस्जिद अच्छी ଏଇଟା ଏଇଟା ତ ମେନ୍ ଗେଟ୍ଟା ଯେଉଁଟା ମୁଁ ଆସିଲି ସରି ମୁଁ ଯେଉଁଟା ଆସିଲି ଏଇଟା ମେନ୍ ଗେଟ୍ଟା ସେଇପଟଟା ପଛପଟ ଗେଟ୍ଟା।